ଅମିତାଙ୍କୁ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ରାଜଧାନୀଠୁ ଆରମ୍ଭ କରି ପୁରୁଣା ରାଜଧାନୀ ବିଜେପିର ନେତା କର୍ମୀଙ୍କ ଚିଠି ଲେଖା ଅଭିଯାନ। 26 ଆଉ 27 ଦୁଇ ଦିନ ଏମିତି ରାଜ୍ୟର 8567 ଡାକଘରୁ ମୁଖ୍ୟମନ୍ତ୍ରୀଙ୍କୁ ଲେଖାଯିବ ଚିଠି। ବିଜେପିର ପ୍ରଶ୍ନ, ଅଞ୍ଜନା ମିଶ୍ର ମାମଲାରେ ଦମ୍ ଦେଖାଉଥିଲେ, ଏବେ ମମିତା ହତ୍ୟା ମାମଲାରେ ପଛ ଘୁଞ୍ଚା କାହିଁକି? ସେବେ ନୈତିକତାର ପାଠ ପଢ଼ାଉଥିଲେ ମୁଖ୍ୟମନ୍ତ୍ରୀ, ଏବେ ଦିବ୍ୟଶଙ୍କରଙ୍କୁ କାହିଁକି ଦେଉଛନ୍ତି ସୁରକ୍ଷା? ଆପଣ ନିଜେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାରେ କଟକ ଯାଇକି ଏଫ୍ଆଇଆର୍ ଦେଇଥିଲେ ଏବଂ ନାରା ଦେଇଥିଲେ ଯେ ଅଞ୍ଜନା ମିଶ୍ରଙ୍କ ଗଣ ବଳାତ୍କାର ପାଇଁ ଦାୟୀ କିଏ? ଜାନକୀ ବାବୁ ଆଉ କିଏ? ତେଣୁ ନୈତିକତା ଦୃଷ୍ଟିରୁ ଜାନକୀ ବାବୁ ଇସ୍ତଫା ଦିଅନ୍ତୁ। ଏବେ ସମାନ କଥା ଘଟିଛି ଆପଣଙ୍କର ଶାସନରେ। ଆମେ କହୁଛୁ ମମିତା ମେହେର ହତ୍ୟା ପାଇଁ ଦାୟୀ କିଏ? ନବୀନ ପଟ୍ଟନାୟକ ଆଉ କିଏ? ଓଡ଼ିଶାବାସୀଙ୍କ ଆଗରେ ସତ କଥା କାହିଁକି ରଖୁନାହାନ୍ତି? ମୁହଁ କାହିଁକି ଖୋଲୁନାହାନ୍ତି? ବିଧାନସଭା କାହିଁ ଯାଉନାହାନ୍ତି? ସତ୍ୟର ସାମ୍ନା କରିବାକୁ କାହିଁକି ମୁଖ୍ୟମନ୍ତ୍ରୀ ଡରୁଛନ୍ତି? ଇଏ ସବୁ କଥା ଲେଖିକିରି ଆମେ ତାଙ୍କ ପାଖକୁ ଚିଠି ପଠେଇଛୁ। କଟକ ନଗର ବିଜେପି ପକ୍ଷରୁ ବି ନବୀନଙ୍କ ଉଦ୍ଦେଶ୍ୟରେ ବିଜେପି ପକାଇଛି ଚିଠି। ମୁଖ୍ୟମନ୍ତ୍ରୀ ମମିତା ଘଟଣାରେ ଦୁମୁହା ନୀତି ଆପଣାଉଥିବା କହିଛି ବିଜେପି। ଭୟରେ ରାବଣ କଞ୍ଚ ଭଳିଆ ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରୁଛନ୍ତି, ଅପେକ୍ଷା କରିଛନ୍ତି ରାବଣ ଦଶା ହେବା ପାଇଁ। ଏଇଟା ବଡ଼ ଦୁର୍ଭାଗ୍ୟର ବିଷୟ। ଉଦ୍ଦେଶ୍ୟ ହେଉଛି ଯେ ମମିତା ମେହେରକୁ ଯେଉଁଭଳିଆ ଭାବରେ ମର୍ଡର କରାଯାଇଛି ତାର ପ୍ରକୃତ ତଥ୍ୟ ଆସୁ ଏବଂ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ। ସେପଟେ ସଇଁତଳାରେ କଂଗ୍ରେସର ବାରଘଣ୍ଟିଆ ବନ୍ଦ। ମମିତାଙ୍କୁ ନ୍ୟାୟ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ନିର୍ଯାତନା, ଓବିସି ପ୍ରସଙ୍ଗରେ ଦଳ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଦିବ୍ୟଶଙ୍କର ମିଶ୍ର ଯିଏକି ହୋମ୍ ଡିପାର୍ଟମେଣ୍ଟର ମନ୍ତ୍ରୀ, ସେ ମମିତା ମେହେରକୁ ହତ୍ୟା କଲେ ଆଜି ଖୋଲାରେ ସେ ବୁଲୁଛନ୍। ଆଜି ଅରୁଣ ସାହୁ କ'ଣ ଆଜି ସେ ଖୋଲାରେ ବୁଲୁଛନ୍, ସେ ମଧ୍ୟ ଗୋଟେ ହତ୍ୟାକାରୀ। ଆଜି ଡବଲ ମର୍ଡ଼ର ଆପଣଙ୍କର ଦେଖିବେ ମହାଙ୍ଗାରା, ଆଜି ପ୍ରତାପ ଜେନା, ତାଙ୍କର ମଧ୍ୟ କୌଣସି ରକମ ଷ୍ଟେପ୍ ନିଆଯାଏ। 2020 ଡିସେମ୍ବରରେ ମହିଳା ଓ ଶିଶୁଙ୍କ ଅତ୍ୟାଚାରର ମୁକାବିଲା ପାଇଁ ପୋଲିସ ବିଭାଗରେ ସ୍ୱତନ୍ତ୍ର ବିଭାଗ ଖୋଲିବ। ଜୁନ୍ 2021 କାଳେ ଏସ୍ଆଇନିଙ୍କୁ ଦାୟିତ୍ୱ ବି ଦିଆଯାଇଥିଲା, କିନ୍ତୁ ସେ ନିଜେ ମନା କରୁଛନ୍ତି। ନାରୀ ସୁରକ୍ଷାକୁ ନେଇ ଗଣମାଧ୍ୟମରେ ରାଜ୍ୟ ସରକାର କେବଳ ଏମିତି ଭାଷଣବାଜି କରୁଥିବା ଅଭିଯୋଗ ଆଣିଛି ବିଜେପି। ବଲାଙ୍ଗୀରରୁ ତରୁଣ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।